ଦେଖନ୍ତୁ ବାହାରେ ଛିଡ଼ା ହେଇଛି ସିଂହବାହିନୀର ବସ୍ ଛିଡ଼ା ହେଇଛି ଏବଂ ଟ୍ରକ୍ ସବୁ ଛିଡ଼ା ହେଇଛି। ତ ଆପଣମାନଙ୍କୁ ଆଜି ସିଂହବାହିନୀର ଆଖଡ଼ାଶାଳ ଭିଡ଼ିଓ ମୁଁ ଦେଖେଇବି ସବୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସିଂହବାହିନୀର, ଏଇଟା ଗୋଟେ ବସ୍ ରହିଛି, ଏଠି ଟ୍ରକ୍ ଆଉ ଗୋଟେ ରହିଛି, ସେଠି ଗୋଟେ ବସ୍ ରହିଛି, ଆପଣ ଦେଖିପାରୁଥିବେ। ସିଂହବାହିନୀର ଆଖଡ଼ାଶାଳଟା ଏଇଠି ରହିଛି। ଆପଣମାନେ ଦେଖନ୍ତୁ ପୁରା ଲୋକେସନଟା ମସ୍ତ ଲୋକେସନ ରହିଛି। ଏପଟେ ଛୋଟ ନଦୀଟେ ରହିଛି, ପାଣି ବହୁଛି, ବର୍ଷା ପାଗ ଯେହେତୁ ବନ୍ୟା ପଶିଛି ଏବଂ ମାଛ ଫାଛ ବି ଲୋକମାନେ ଧରୁଛନ୍ତି ଏବଂ ଚିଙ୍ଗିଡ଼ି ପ୍ଲାଣ୍ଟ ବି ଆପଣମାନେ ସେପଟେ ଦେଖନ୍ତୁ ସବୁ ଚିଙ୍ଗିଡ଼ି ପ୍ଲାଣ୍ଟ ହାର୍ଭେଷ୍ଟିଂ ସବୁ ହେଉଛି। ହେଉଛି ସିଂହବାହିନୀରେ ତାର ଏଣ୍ଟ୍ରି ଏଇଠି ରହିଛି ଏବଂ ଆଗରେ ଡିଜି ଅଛି। ତ କରେଣ୍ଟ ସପ୍ଲାଇ ପାଇଁ ଏଇଟା ହେଉଛି ସିଂହବାହିନୀର ଆଉ ଗୋଟେ ବସ୍, ଯାତ୍ରା ସିଂହବାହିନୀ ଲେଖାଯାଇଛି ଏବଂ ସିଂହବାହିନୀର ଗେଟ୍ ସେଇଠି ଆପଣମାନେ ଦେଖିପାରୁଥିବେ। ସେଇଠି ସିଂହବାହିନୀର ଗେଟ୍, ଏଇଟା ହେଉଛି ସିଂହବାହିନୀର ଗେଟ୍ ରହିଛି। ତ ବାହାର ନଜାରା ଯେମିତିକି ସେଠି ଗାଡ଼ି ବଗେରା ଛିଡ଼ା ହେଇଛି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ସେଫ୍ଟି ଗାଡ଼ି ତାଙ୍କର ରହିଛି ସିଂହବାହିନୀର ଗେଟ୍। ତ ଭିତରକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖାଉଛି। ସିଂହବାହିନୀରେ ଦେଖନ୍ତୁ ଏମିତି କିଛି ଗେଟ୍ ରହିଛି। ତ ଯେମିତିକି ଦେଖେଇଲି, ଏଇଟା ହେଉଛି ଗେଟ୍ ଆପଣଙ୍କର ରହିଛି। ଏଇଟା ଗେଟ୍ ରହିଛି ପୁରା, ସେଠି ବସ୍ ଟ୍ରକ୍ ସବୁ ଛିଡ଼ା ହେଇଛି। ତାପରେ ଏଇଟା ସିଂହବାହିନୀର ପୁରା ଗେଟ୍ ଏମିତି କିଛି। ତ ଆଖଡ଼ାଶାଳ ଏଇଠି ହେଉଛି ଆପଣଙ୍କର ଲଙ୍ଗଳେଶ୍ୱରରୁ ଯଦି ଆସିବେ, ବାଲିଆପାଳ ଲଙ୍ଗଳେଶ୍ୱରରୁ ମହାବଳା ମାନ୍ଧାତା ଏଇଠି ହିଁ ଆପଣଙ୍କର ଆଖଡ଼ା ହେଉଛି। ତ ଯାହାକୁ ବି ପଚାରିଲେ, ଯୋଉଠି ବି ପଚାରିଲେ ଲୋକମାନେ କହିଦେବେ ଏଇଟା ହେଉଛି ସିଂହବାହିନୀର ଆଖଡ଼ାଶାଳ। ସିଂହବାହିନୀରେ ମାନେ ଯେମିତି ଗେଟ୍ ପଛପଟକୁ ଉଠେଇଲେ ଯେମିତିକା ରହିବ, ଏଇଟା ହେଉଛି ଯେହେତୁ କ୍ୟାମ୍ପ ଲାଗିଛି ଏଇଠି ସିଂହବାହିନୀରେ। ଏଇଟା ହେଉଛି ସିଂହବାହିନୀର ଗେଟ୍। ଗେଟ୍ ଭିତରେ ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି। ଆଉ ଗେଟ୍ କାମ ତ ଚାଲିଛି, କାମ ସବୁ ତାର ଉପରେ ସରିଯାଇଛି ଷ୍ଟିକର। ଏଇଟା ହେଉଛି ସିଂହବାହିନୀର ଗେଟ୍। ତ ଗେଟ୍ କାମ କିଛି ଏମିତି ରହିଛି। ଏଇଟା ରହିଛି ତାର, ଏଇଟା ଗୋଟେ ଆଉ ଗୋଟେ ଗେଟ୍ ରହିଛି ସିଂହବାହିନୀରେ। କିଛି ରହୁଛି ବାହାରର ଦୃଶ୍ୟ ରହୁଛି ଆଖଡ଼ାଶାଳର। ବାହାରେ ଯେହେତୁ ବର୍ଷା ହେଇଛି, ପୁରା କାଦ ହେଇଯାଇଛି ତ ବର୍ଷା ପାଗ ଦ୍ୱାରା। ତ ଭିତରର କାମଟା ଏମିତି ପୁରା ରହିଛି ଯେମିତି ଆପଣମାନେ ଦେଖନ୍ତି ନାଟକ ହେଲେ ଯେମିତି ପୁରା ସାଜସଜ୍ଜା ହୁଏ, ସେମିତି ହିଁ ସିଂହବାହିନୀର ସାଜସଜ୍ଜା ରହିଛି ପୁରା। ସିଂହବାହିନୀର ଭିତର କ୍ୟାମ୍ପ, ଆଉ ଭିତର କ୍ୟାମ୍ପରେ ଦେଖୁଥିବେ ଏଇଠି ସବୁ ଆର୍ଟିଷ୍ଟ ମାନେ ସନ୍ଧ୍ୟା ହେଲେ ଏଇଠି ସବୁ ରୁହନ୍ତି କଳାକାର ମାନେ ଶିଖିବା ପାଇଁ। ତ ଏଇଠି ୟା ଭିତରେ ଏଇଠି ହିଁ ଶିଖାଯାଏ ସିଂହବାହିନୀର। ଏଇଟା ହେଉଛି ସିଂହବାହିନୀର ପେଣ୍ଡେଲ। ତ ପେଣ୍ଡେଲ କାମ ଆପଣମାନେ ଦେଖିବାକୁ ପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି, ସବୁ ଲାଇଟ୍ ଫାଇଟ୍ ବି ଲାଗିଯାଇଛି। ତା ଭିତର କ୍ୟାମ୍ପଟା କିଛି ଏମିତିଆ ଦୃଶ୍ୟ ରହିଛି। ଏଇଠି ଚେୟାର ବି ଏଇଠି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ପାଖ ସାଇଡ଼ରେ ଦେଖନ୍ତୁ ସବୁ ଲେଜର ଲାଇଟ୍ ସବୁ ଏଇଠି ରହିଛି, ଲେଜର ଲାଇଟ୍ ବଗେରା। ଆଉ ଲାଇଟ୍ ସେକ୍ସନ ବି ସେଠି ରହିଛି। ଆଉ ପୁରା ସିଂହବାହିନୀରେ ପୁରା ଏଣ୍ଟାୟାର ପୁରା ତାର ଦେଖନ୍ତୁ ଷ୍ଟେଜ କାମଟା ପୁରା ଯେମିତି ହୁଏ ଆଖଡ଼ାଶାଳ ଏଇଠି ପୁରା ମସ୍ତ ଭାବରେ ହେଉଛି। ସିଂହବାହିନୀର ଗେଟ୍ ରହିଛି, ବାହାର ଗେଟ୍। ବର୍ଷା ପାଗ ଯୋଗୁରୁ ଟିକେ ମାନେ ପାଗଟା ଏମିତି ଦେଖାଯାଉଛି, ନହେଲେ ଭିତର ଗେଟ୍ଟା, ଭିତର ତ ଭିଡ଼ିଓ ଆପଣମାନେ ଦେଖିଲେ, ଏଇଟା ହେଉଛି ବାହାର ଗେଟ୍। ଏଇଟା ରହିଛି ସିଂହବାହିନୀର ପୁରା ଗେଟ୍ ଏଇଠି ପୁରା ରହିଛି। ଗେଟ୍ ଦେଖନ୍ତୁ, ବାହାର ନଜାରା କିଛି ଏମିତି ରହିଛି। ଏଇଟା ହେଉଛି ଆର୍ଟିଷ୍ଟ ବବଲୁ ପିଙ୍କିଙ୍କର ଗାଡ଼ି ଏଇଟା ରହିଛି। ଆପଣମାନେ ଦେଖିଲେ ସିଂହବାହିନୀର ଭିଡ଼ିଓ, କେମିତି ଆଖଡ଼ାଶାଳ ଭିଡ଼ିଓ। ତ ଆପଣମାନଙ୍କୁ ଯଦି এই ଭିଡ଼ିଓଟା ଭଲ ଲାଗିଛି, ଆଉ କିଛି ଇନଫର୍ମେସନ୍ ଏକ୍ସଟ୍ରା ଜାଣିବା ପାଇଁ ହେଉଥିଲା, ଆମ ଭିଡ଼ିଓ ସହ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଏବଂ ସିଂହବାହିନୀର ଯେଉଁ ବି ଅପଡେଟ୍ ଆପଣଙ୍କୁ ଜାଣିବାର ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବା ପାଇଁ ଟ୍ରାଏ କରିବି। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ।